ୟୁକ୍ରେନ୍ ଉପରେ ରଷିଆର ଆକ୍ରମଣ ପରେ ବର୍ତ୍ତମାନ ୟୁକ୍ରେନ୍ରେ ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭାରତର ଷ୍ଟାଣ୍ଡ କ'ଣ ରହିବ? ପ୍ରଧାନମନ୍ତ୍ରୀ ଅଲରେଡି କଥା ହେଲେଣି ପୁଟିନ୍ଙ୍କ ସହିତ, ତେଣୁ ୟା ଭିତରେ କେଉଁଟା କେଉଁଠି ଇଏ ପରିସ୍ଥିତିକୁ କିଭଳି ଭାବେ ମୁକାବିଲା କରାଯାଇପାରିବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଡିୟୁର ପ୍ରଫେସର ଅଛନ୍ତି ଅଶୋକ ଆଚାର୍ଯ୍ୟ ସାର୍, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଉପରେ ଆଟାକ୍ଟା ହେଉଛି, ଇଏ ସାରା ବିଶ୍ୱ ପାଇଁ କେତେ ବଡ଼ ବିପଦ ଆଣିପାରିବ ବୋଲି ଆପଣ କହିବେ? ଏଇଟା ତ ବହୁତ ସାଂଘାତିକ ବେପାର। ଏଇଟା ମାନେ ଏଇଟା ମାନେ ଇଟ୍ ହାଜ୍ ଭେରି ଡେଞ୍ଜରସ୍ ପ୍ରପୋର୍ସନ୍ସ। ଆଉ ଏଇଟା ଫ୍ଲେୟର୍ ଅପ୍ ବି କରିପାରେ, ଗୋଟେ ବଡ଼ ଧରଣର ୱାର୍ ହୋଇପାରେ। ଆଉ ଯଦି ଏଥିରେ ୱେଷ୍ଟର୍ଣ୍ଣ ପାୱାର୍ସ ଯଦି ସେଥିରେ ସାମିଲ ହୋଇଗଲେ, ତାହେଲେ ତ ମାନେ ଯାହା କୁହନ୍ତି ୟୁରୋପ ୱିଲ୍ ବି ଏ ଥିଏଟର୍ ଅଫ୍ ୱାର୍, ମାନେ ସେଇଟା ଗୋଟେ ବଡ଼ ଧରଣର ଗୋଟେ ଯୁଦ୍ଧ ହୋଇପାରେ। ଆଉ ଆଉ ଏଇଟା ଇଣ୍ଡିଆ ପାଇଁ ବି ଏଇଟା ବହୁତ ବଡ଼ ଥ୍ରେଟ୍, ସିକ୍ୟୁରିଟି ଥ୍ରେଟ୍, ଆଉ ଆମ ମାର୍କେଟକୁ ବି ଏଫେକ୍ଟ କରିବ। ତେଣୁ ଏଇ ସମୟରେ ଯଦି କେହି କିଛି ଗୋଟେ ବଡ଼ ଡିପ୍ଲୋମାଟିକ୍ ପଦକ୍ଷେପ ନେଇପାରିବେ, ସେଇଟା ହେଉଛି ଭାରତ। ଆଉ ଇଣ୍ଡିଆ ହ୍ୟାଜ୍ ଟୁ ଟେକ୍ ଏ ଲିଡିଂ ରୋଲ୍ ମାନେ ଇନ୍ ସଲ୍ଭିଂ ଦିସ୍ ପର୍ଟିକୁଲାର ଇସ୍ୟୁ। ଆଉ ଆଉ କାହାର ଏତେ ମାନେ ଡାଇରେକ୍ଟ କମ୍ୟୁନିକେସନ୍ ନାହିଁ, ଯେତିକି ରଷିଆ ସହିତ, ୟୁକ୍ରେନ୍ ସହିତ, ଆମେରିକା ସହିତ ଯେତିକି ଭାରତର ଅଛି। ତେଣୁ ଆମ ନିଜ ଇଣ୍ଟରେଷ୍ଟରେ ବି ଆଉ ମାନେ ୱାର୍ଲଡ ପିସ୍ ପାଇଁ, ବିଶ୍ୱ ଶାନ୍ତି ପାଇଁ ବି ଆମେ ଏଇଟା କରିବା ଦରକାର ନିହାତି। ସାର୍, ଭାରତ ପାଇଁ ଯେମିତିକି ଆମେ ଗ୍ୟାସ୍ ହଉ, ଇଥନଲ୍ ହଉ, ଅନେକ ଗୁଡ଼ିଏ ଆମର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଅଛି ଯେଉଁଟାକି ଆମେ ଡିପେଣ୍ଡେଣ୍ଟ ଅଛୁ, ଉଭୟ ୟୁକ୍ରେନ୍ କୁହନ୍ତୁ ବା ରଷିଆ କୁହନ୍ତୁ। ଇଥନଲ୍ ସାର୍ ବ୍ୟାଟେରୀ ପାଇଁ ଆମର ଫୋକସ୍ କରାହେଉଛି, ଆଗାମୀ ଦିନରେ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଆସିବ, ଏମିତିକି ଅନେକ ଗୁଡ଼ିଏ ମିଲିଟାରୀ ସପୋର୍ଟ ଆମେ ରଷିଆଠୁ ନେଉଛୁ, ୟା ଉପରେ କେତେ ଇମ୍ପାକ୍ଟ ପଡ଼ିବ? ଭାରତ ପାଇଁ କେତେ ବଡ଼ ଚ୍ୟାଲେଞ୍ଜେସ୍ ହବ ଆଗାମୀ ଦିନରେ? ହଁ, ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଦେଖନ୍ତୁ ଏଇ ଏଇ ଇଏଟା ଯୁଦ୍ଧଟା ଯଦି ଚାଲିଲା ବେଶୀ ଦିନ, ଆଉ ଅଳ୍ପ ଦିନ ଚାଲିଲେ ବି ସେ ଅଏଲ୍ ପ୍ରାଇସ୍ଟା ବଢ଼ିଯିବ ନିଶ୍ଚୟ, ଆଉ ଇଥେନଲ୍ ସପ୍ଲାଇଜ୍ ତ ନ୍ୟାଚୁରାଲି ହିଟ୍ ହେବ। ତେଣୁ ସେଇଟା ଗୋଟେ ଆମ ମାର୍କେଟ ପାଇଁ ତ ବଡ଼, ଯେତେବେଳେ ବି ଯେଉଁଠି ବି ଯୁଦ୍ଧ ହୁଏ ସବୁବେଳେ ମାର୍କେଟ ଆଫେକ୍ଟେଡ଼ ହୁଏ, ଆଉ ଅଏଲ୍ ପ୍ରାଇସେସ୍ଟା ସବୁବେଳେ ସେଇ ଅନୁସାରେ ଭୋଲାଟାଇଲ୍ ହୋଇଯାଏ, ବଢ଼େ କମେ ଇଏ, କିନ୍ତୁ ବେଶୀ ବଢ଼େ। ତେଣୁ ଏଥିରେ ସମସ୍ତେ ଆଫେକ୍ଟେଡ଼ ହେବେ, ଆଉ ଇଣ୍ଡିଆର ମାର୍କେଟଟା ବି ବହୁତ ବେଶୀ ଆଫେକ୍ଟେଡ଼ ହେବ। କିନ୍ତୁ ମାର୍କେଟଟା ଗୋଟେ ଜିନିଷ, ଆଉ ଗୋଟେ ହେଉଛି ସିକ୍ୟୁରିଟି ଥ୍ରେଟ୍। ସେ ସିକ୍ୟୁରିଟି ଥ୍ରେଟ୍ଟାକୁ ଉପରେ ଭାରତକୁ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ଆଉ ଧ୍ୟାନ ଦେବାକୁ ପଡ଼ିବ। କାରଣ ସେଇଟା ଯଦି ଏଇଟାକୁ ଚେକ୍ ନ କଲେ, ଆଉ ଜଲ୍ଦି ଇଣ୍ଡିଆ ତାକୁ ସଲ୍ଭ ନ କଲା କି ପଦକ୍ଷେପ ନ ନେଲା ସଲ୍ଭ କରିବା ପାଇଁ, ତାହେଲେ ଚାଇନା ଗୋଟେ ଆଉ ଗୋଟେ ବିଗର୍ ଥ୍ରେଟ୍ ହୋଇଯିବ ଇଣ୍ଡିଆ ପାଇଁ। ଥ୍ୟାଙ୍କ ୟୁ ସାର୍। ଆପଣ ଶୁଣୁଥିଲେ, ଡିୟୁର ପ୍ରଫେସର ଥିଲେ ଆମ ସହିତ ଆଚାର୍ଯ୍ୟ ସାର୍, କହୁଥିଲେ ଯଦି ବର୍ତ୍ତମାନ ୟାକୁ ସମାଧାନ କରାଯାଉନି ତୁରନ୍ତ, ତେଣୁ ଆଗାମୀ ଦିନରେ ଭାରତ ପାଇଁ ଆହୁରି ଅନେକ ବଡ଼ ଚ୍ୟାଲେଞ୍ଜେସ୍ ସୃଷ୍ଟି ହୋଇପାରେ ଏବଂ ଚାଇନା ମଧ୍ୟ ଗୋଟେ ବଡ଼ ଥ୍ରେଟ୍ ହୋଇପାରେ। ତେଣୁ ଭାରତ ହିଁ ଗୋଟିଏ କଣ୍ଟ୍ରି, ଯେମିତିକି ୟୁକ୍ରେନ୍ ଗତକାଲି କହିଥିଲା ଯେ ଆମେ ଆଶାବାଦୀ, ଭାରତ ହିଁ ଏ ସଲ୍ୟୁସନ୍ର ବାଟ ବାହାର କରିପାରିବ ଡିପ୍ଲୋମେଟିକ୍ ୱେରେ। ଗତକାଲି ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ ଯେ ଡିପ୍ଲୋମେଟିକ୍ ଅନେଷ୍ଟ ୱେରେ ଏହାର ସଲ୍ୟୁସନ୍ ବାହାର କରାଯାଇପାରିବ। ତେବେ ଇଏ ଯେଉଁ ଇଗୋ କ୍ଲାସ୍ ଲଢ଼େଇ ହେଉଛି ବା ଯେଉଁ ରଷିଆ ଯେଉଁ ମୁଭମେଣ୍ଟ ତିଆରି କରିଛି ୟୁକ୍ରେନ୍ରେ, ତା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି? ଏବଂ ନାଟୋ ଅଲରେଡି କହିଲାଣି ସେମାନେ ଆସିବେ ବଡ଼ ଷ୍ଟେଟ୍ ପର୍ଯ୍ୟନ୍ତ, ତେଣୁ ଇଏ ସବୁ ଭିତରେ କ'ଣ ଷ୍ଟ୍ରାଟେଜି ଆଗକୁ ନିଆଯାଉଛି ଏବଂ ଭାରତ କ'ଣ ଷ୍ଟ୍ରାଟେଜି ନେଉଛି, ତା ଉପରେ ନିଶ୍ଚିତ ଭାବେ ପୁରା ବିଶ୍ୱ ନଜର ରହିଛି, ଭାରତବାସୀଙ୍କ ମଧ୍ୟ ନଜର ରହିଛି। ନଦୀ ଲୋକ ପ୍ରଫେସର ଆଦିତ୍ୟଙ୍କ ସହିତ ଅଲଗା ନେଉଛୁ।